ଗତ 24 ଘଣ୍ଟାରେ ରାଜ୍ୟରେ ପାଗ ମୁଖ୍ୟତଃ ଭାବରେ ଶୁଖିଲା ରହିଛି। କେତେକ ସ୍ଥାନରେ ଘନ କୁହୁଡ଼ି ଦୃଶ୍ୟମାନ ହୋଇଛି। ଆମର କୋରାପୁଟରେ 50 ମିଟର, ରାଉରକେଲାରେ 50 ମିଟର, ତା ସହିତ ଫୁଲବାଣୀ ଏବଂ ନୟାଗଡ଼ରେ 50 ମିଟର ଦୃଶ୍ୟମାନ ଦୂରତା ସହିତ ଘନ କୁହୁଡ଼ି ଅନୁଭୂତ ହୋଇଛି। ସୋନପୁରରେ 100 ମିଟର ଦୃଶ୍ୟମାନ ଦୂରତା ସହିତ ମଧ୍ୟ ଘନ କୁହୁଡ଼ି ଅନୁଭୂତ ହୋଇଛି। କେତେକ ସ୍ଥାନରେ ହାଲୁକା ମଧ୍ୟମ ଧରଣର କୁହୁଡ଼ି ରହିଛି। ସମତଳ ଅଞ୍ଚଳ ମଧ୍ୟରେ ସର୍ବନିମ୍ନ ରାତ୍ରି ତାପମାତ୍ରା ନୂଆପଡ଼ାଠାରେ 11.4 ଡିଗ୍ରୀ ସେଲସିୟସ ରେକର୍ଡ ହୋଇଥିବା ବେଳେ ଆମର ପାହାଡ଼ିଆ ଅଞ୍ଚଳ ମଧ୍ୟରେ କୋରାପୁଟରେ 7.5 ଡିଗ୍ରୀ ସେଲସିୟସ ରାତ୍ରି ତାପମାତ୍ରା ରେକର୍ଡ କରାଯାଇଛି। ବର୍ତ୍ତମାନ କୌଣସି ନିର୍ଦ୍ଦିଷ୍ଟ ପାଣିପାଗର ପ୍ରଭାବ ନାହିଁ, ତେଣୁ ଆଗାମୀ 6 ଦିନ ଯାଏ ପାଗ ମୁଖ୍ୟତଃ ଭାବରେ ଶୁଖିଲା ରହିବ। କିନ୍ତୁ ବାୟୁମଣ୍ଡଳରେ ଜଳୀୟ ବାଷ୍ପର ମାତ୍ରା, ତା ସହିତ ବାୟୁ ଚଳାଚଳରେ ମଧ୍ୟରାତ୍ରି ସକାଳ ମଧ୍ୟରେ ବାୟୁ ଚଳାଚଳ ନିଷ୍କ୍ରିୟତା ଏବଂ ନିର୍ମଳ ଆକାଶ ହେତୁ କେତେକ ସ୍ଥାନରେ ଘନ କୁହୁଡ଼ି ଦୃଶ୍ୟମାନ ସମ୍ଭାବନା ଥିବାରୁ ଆଗାମୀ 3 ଦିନ ଯାଏ ଆମର ଘନ କୁହୁଡ଼ି ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତା ସହିତ ଡେ 7ରେ ଆମର ମୁଖ୍ୟତଃ ଭାବରେ ସୁନ୍ଦରଗଡ଼, କେଉଁଝର ଏବଂ ମୟୂରଭଞ୍ଜ ଏଇ 3 ଜିଲ୍ଲା ରହୁଛି, ସେଥିରେ ଗୋଟେରୁ 2ଟି ସ୍ଥାନରେ ହାଲୁକା ବର୍ଷାର ସମ୍ଭାବନା ରହୁଛି। ତେଣୁ କିଛି ସ୍ଥାନରେ ଆମର ବର୍ଷାର ପରିମାଣ ସାମାନ୍ୟ ରହିବ ଏବଂ ତା ସହିତ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବ ନାହିଁ, ଖାସ କରିକି 5 ଦିନ ମଧ୍ୟରେ। ଏବଂ ରାତ୍ରି ତାପମାତ୍ରା ଅନେକ ସ୍ଥାନରେ ସ୍ୱାଭାବିକ ତୁଳନାରେ 2-4 ଡିଗ୍ରୀ ଅଧିକ ରହିବ। ଏବଂ ବର୍ତ୍ତମାନ ସମୟରେ ଯଦି ଦେଖିବା ଆମର ସମ୍ବଲପୁରରେ ସ୍ୱାଭାବିକ ତୁଳନାରେ 5.5 ଡିଗ୍ରୀ ଅଧିକ ରହିଛି ଏବଂ ପ୍ରାୟ ସ୍ଥାନରେ ରାଜ୍ୟରେ 2-4 ଡିଗ୍ରୀ ପର୍ଯ୍ୟନ୍ତ ରାତ୍ରି ତାପମାତ୍ରା ଅଧିକ ରହିଛି। ତେଣୁ ଶୀତର ପ୍ରକୋପ ବର୍ତ୍ତମାନ ପ୍ରାୟ ନିଷ୍କ୍ରିୟ ରହିଛି।